ହାଏ ଫ୍ରେଣ୍ଡସ୍, ଆଜି ଥିଲା ମହାଶିବରାତ୍ରି, ତା ସହିତ ଥିଲା ଓମେନ୍ସ ଡେ। ତ ମୋ ତରଫରୁ ସବୁ ଓମେନ୍ସମାନଙ୍କୁ ହ୍ୟାପି ଓମେନ୍ସ ଡେ। ଆଉ ଆଜି ମୁଁ, ମୋ ଭଉଣୀମାନେ ଆମେ ସମସ୍ତେ କରିଥିଲୁ ଉପବାସ। ଯେହେତୁ ଆଜି ମହାଶିବରାତ୍ରି ଥିଲା, ଆମେ ପୁରା କାଷ୍ଠାରେ ଥିଲୁ। ଆଉ ଆମେ ମନ୍ଦିର ସେଥିପାଇଁ ଗାଧେଇ ପାଧେଇ ମନ୍ଦିର ଯିବାକୁ ପୁରା ରେଡ଼ି ହେଉଥିଲୁ। ମନ୍ଦିର ଯିବାକୁ ରେଡ଼ି ହେଲା ବେଳକୁ ଆମର ମନେ ପଡ଼ିଲା କି ଆରେ ହେ, ମୁଁ ତ ଅଳତା ହିଁ ଲଗେଇନି। ଆଉ ପୂଜା ପର୍ବରେ ଅଳତା ନ ଲଗେଇଲେ ପୂଜା ପର୍ବ ଗୁଡ଼ାକ ଅଧୁରା ଲାଗେ। ତ ସେଥିପାଇଁ ମୁଁ କ'ଣ କଲି ନା, ଆଗ ଅଳତା ଲଗେଇଲି। ତାପରେ ଆମେ ବାହାରି ଯାଇଥିଲୁ ମନ୍ଦିର ଯିବାକୁ। ମନ୍ଦିର ଯାଇକି ସେଠି ପହଞ୍ଚିଲା ବେଳକୁ ସେଠି ପୁରା ବହୁତ ଜୋରେ ଭିଡ଼ ହେଇଯାଇଥିଲା। ପୁରା ଲମ୍ବା ଲାଇନ୍ ଗୋଟେ ଲାଗିଥିଲା। ସେ ଲାଇନ୍ରେ ଖରା ବି, ଖରା ଏତେ ଜୋର ହେଉଥିଲା। ସେଠି ଗୋଟେ ସ୍ତ୍ରୀ ଲୋକଟା ବେହୋସ ହେଇ ପଡ଼ିଥିଲା। ଆଉ ସେଠି ଭଲ ଲାଗୁଥିଲା, ଏଇ ମୁରୁଜଟା ବହୁତ ଭଲ ଲାଗୁଥିଲା। ତାପରେ ଆମେ ରାତିରେ ଆସିଯାଇଥିଲୁ ଆମ ଗାଁ ମନ୍ଦିରକୁ। ଗାଁ ମନ୍ଦିରରେ ଦୀପ ଉଠା ସରିଲା। ଦୀପ ଉଠା ଦେଖିକି ଆମେ ପାଦୁକ ପାଇଲୁ। ପାଦୁକ ପାଇକି ଆମର ବ୍ରତ ଭାଙ୍ଗିଲୁ। ତାପରେ ଭୋଗ ଆଣିଥିଲୁ। ତାପରେ ପୂଜା ପର୍ବରେ ଆମ ଘରେ ଭେରାଇଟି ଖାଇବା ହୁଏ। ପୁରୀ, ତରକାରୀ, ପଣା ହେଇଥିଲା। ତ ଆମେ ଚାଲିଲୁ ଖାଇବାକୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାଏ।